মালো জয় মা ভবানী রে বর্ণমালী পদ্ম বনে পাখুড়া বার বার মিশ্রা জুম করো না জুমাও না সকাল করো না সোনা গমলা কালন্দি ভবনরে ছিলা। এইটা হলা মনে রখ কোলথিয়া নাগ। ইয়ে কোউঠি রহিব লোকঙ্কর বাড়িরে রহিব বাড়িরে রহিব। কোন ইয়ে আরে বাবা রাগ হোনা রে রাগ হোনা রে রাগ হোনা রে বাবা। তো না হেলা রে কোলথিয়া তু যাহাକୁ ମାରିବୁ କାମୁଡିବୁ ଚାବି ଦେବୁ ତା ନାକ ପଟରେ 2 ଟୋପା ରକ୍ତ ପଡିବ ମୁଣ୍ଡ ବୁଲେଇବ 10-15 ମିନିଟ ଭିତରେ ତାହାର ଜୀବନଟାକେ ତୁ ହିଁ ନଷ୍ଟ କରିବୁ ରେ ବାବା। ଆଉ ତୋର ନାଁ ରହିଲା ରେ ବାବା ପଦ୍ମରେ ବାବା କାଳ ଜୀବ ପାଟି ଦେଖା। রাগ হোনা রাগ হোনা রাগ হোনা এ কালিরি যেতটি নাগ হরি বন্দনরে মলা বন মাহালি হরি। কেউ নাগ মলাই কেউ নাগ থিলা কে যাই কালি আগরে খবর দেলা বন মাহালি। জয়ল জয়ল মাগ সিংহ বাহিনী সারলা এ জয় মা তারিণী জয় মা মঙ্গলা জয় মা বিমলা জয় মা হিঙ্গুলা এ জয় মা চন্ডা আজ্ঞা এ জয় মা চণ্ডী চামুড়ারে বন মাଳି মোর হরি। আজ্ঞা সমস্ত শুণ পাটি কর নাই কেলা কଣ কହୁଛି କଥା ଶୁଣ। এইটা ହେଲା କୋଳଥିଆ ନାଗ ଇଏ ଲୋକଙ୍କ ଘରେ ରହିବ ଆଜ୍ଞା। এইটা ହେଲା ଗିରି ନାଗ ଇଏ ନାଗ ରହିବ କୋଉଠି ବାରିରେ ରହିବ ହୁଙ୍କା ଡିକିରାରେ ରହିବ। ଇଏ ଯାହାକୁ ମାରିବ କାମୁଡିବ ଚାବିବ ତା ନାକ ପଟରେ 2 ଟୋପା ରକ୍ତ ପଡିବ ତା ମୁଣ୍ଡ ବୁଲେଇବ ତା ଜୀବନ ନଷ୍ଟ ହବ। ଆଜ୍ଞା କେଳା ଭାଇ ପାଖରେ 2ଟା ଦେଖିଲା ଆଉ 4ଟା ଦେଖେଇବି କେଳା ଭାଇ। ଆଜ୍ଞା ମାନେ ଦୟାକରି ମୋ ନିକଟରେ ଗୋଟେ ଗୋଟେ ରଙ୍ଗର ଗୋଟେ ଗୋଟେ ଜାତିର ସର୍ପ ଦେଖ। ଆଉ ଗୋଟେ ସାପ ଦେଖ ପଦ୍ମ ନାଗ ଇଏ ନଈଗୁଆ ଗାଁରେ 2 ଜଣକୁ ମାରି ଦେଇଛି ଆଜ୍ଞା। ଯୋଡ଼ିଏ ଲୋକକୁ ମାରିବା ପରେ ଗାଁ ବାଲା ଜୀବନ ଭୟରେ 4ଟା ଗୁଣିଆକୁ ଆଣିଲା ପାରିଲା ନାହିଁ। ଆଉ 3ଟା ଡକ୍ଟର ନାଗିଲା ପାରିଲା ନାହିଁ। ଆରେ ବାବା ତୋର ବିଷ ଦାନ୍ତ ଆଉ ନାହିଁ ରେ ତୋର ଖାଇବା ଦାନ୍ତ 14ଟା ବାବା ରହିଲା ବିଷ ଦାନ୍ତ 2ଟା ତୋହର ଗଲା। তুই কেবে হেলে মারি কামুড়ি চাবি বহন করি পারিবু নাহি রে। আউ তো না রহিলা রে নাগরে গিরি চক্রবর্তী নাগ। এ রাগনা রে রাগনা রে রাগনা রে। এ জগত জননী মাল মহিষা মদিনী এ জয় মা তারিণী মাল সিংহ বাহিনী দুর্গত নাসিনী মাল জগত জননী মা। মাগেব মাগেব পুরুরা সাদেব বিষ মারি বিষ ঘৌড়াই দেল দুর্গত লাসিনী মালো জগত জননী মহিষা মদিনী মালো সিংহ বাহিনী
জয় মা ভবানী লো মা জয় মা তারিণী বিপদ হারিণী রে বনমালী হরি বইলা যাহা নামଙ୍କୁ ধরি বনমালী মোর হরি রহ বাবা তুই কেবে হেলে মারিবা পাই কামୁଡିବା ପାଇଁ ଚାବିବା ପାଇଁ ଆ ନା ତମମାନଙ୍କର ଦାନ୍ତକୁ କେଳା ଭାଇ କାଟି ଦେଇଛି ତମମାନଙ୍କର ଖାଇବା ଦାନ୍ତ 14ଟା ରହିଛି ମୋ ମା ମାନେ ମୋ ପାଖରେ 3ଟା ନାଗ ଦେଖିଲେ ଆଉ 3ଟା ନାଗ ଦେଖନ୍ତୁ ଆଜ୍ଞା ଏଇ ପେଡିରେ ଗୋଟେ ନାଗ ଦେଖ ପଦ୍ମ ନାଗ 2ଟା ମର୍ଡର କରିଛି ନଈଗୁଆ ଗାଁରେ ମାଛ ଧରା ହଉଥିଲା ଦଳ ଗାଡିଆରେ ଥିଲା ପଦ୍ମ ପୋଖରୀରେ ଥିଲା ମାଛ ଧରା ହଉଥିଲା ଯୋଡିଏ ଲୋକକୁ ମାରିବା ପରେ ଗାଁ ବାଲା 4ଟା ଗୁଣିଆ ଡକେଇଥିଲା ପାରିଲା ନାହିଁ ଆଉ 3ଟା ଡକ୍ଟର ନାଗିଲା ପାରିଲା ନାହିଁ ରେ ବାବା ଦାନ୍ତ ଆଉ ନାହିଁ ରେ ତୋର ଖାଇବା ଦାନ୍ତ 14ଟା ରହିଲା ବିଷ ଦାନ୍ତ 2ଟା ତୋର ଗଲା ରେ ବାବା ভগবান ଦେଇଛି তো ମୁହଁରେ ବିଷ ମୁହଁରେ ବିଷ ମୁହଁରେ ବିଷ ଆଜ୍ଞା ଦିଅ ନଦିଅ ଗୋଟେ କଥା ଶୁଣନ୍ତୁ ଆଜ୍ଞା ଏଇ ପେଡିରେ ଯୋଡେ ନାଗ ନାଗୁଣୀ ଦେଖିବେ ଇଏ ଗୋରେଖନାଥ ମନ୍ଦିରରେ ଧରା ହେଇଛି ଧବଳେଶ୍ୱର ମନ୍ଦିରରେ ଏଇ ପୂର୍ଣ୍ଣମୀ ଦିନରେ 21 ତାରିଖ ଦିନରେ ଛଡା ହବ ଏଇ ପେଡିରେ ଯୋଡେ ନାଗ ନାଗୁଣୀ ଦେଖିବେ ଆଜ୍ଞା ମୋ ପାଖରେ 3ଟା ନାଗ ଦେଖିଲେ ଆଜ୍ଞା 4ରେ ଗୋଟା ନାଗ ଦେଖ ପଦ୍ମ ନାଗ ଇଏ ନଈଗୁଆ ଗାଁରେ 2ଟା ଲୋକକୁ ମାରି ଦେଇଛି ଆଜ୍ଞା ଯୋଡିଏ ଲୋକକୁ ମାରିବା ପରେ ଗାଁ ବାଲା ଜୀବନ ଭୟରେ ଧରେଇ ଦେଲା ଆରେ ବାବା ତୁ କୁଆଡେ ଯାଇପାରିଲୁ ନାହିଁ ରେ ବିଷଧର ବାବା ଧରିଲା ବେଳେ ମାରିଲୁ ଧରିଲା ବେଳେ କାମୁଡିଲୁ ଧରିଲା ବେଳେ ଚାଲିଲୁ ରେ ବାବା মদিনী মালো জগত জননী লো মালো এ মহিষা মদিনী সিংহ বাহিনী সারଳାলো জয় মা তারিণী বিপদ হারিণী আজ্ঞা ମୋ ପାଖରେ 3ଟି ନାଗ ଦେଖିଲେ ଆଜ୍ଞା କେଳା ମୁହଁରୁ ମାତ୍ର 3ଟା କଥା ଶୁଣନ୍ତୁ ଆଜ୍ଞା ସାପ କାମୁଡି ଦେଲେ ଜୀବନ ଯାଉଛି ସାପର ଔଷଧ ତମ ବାରିରେ ଅଛି ଔଷଧ ନାଁଟା ମୁଁ କହିଦେଉଛି ଶୁଣନ୍ତୁ 1 ମିନିଟ୍ ପାଇଁ ଟିକେ ପାଟିଆଲା କରିବେ ନାହିଁ ସଂକ୍ରାନ୍ତି ଦିନରେ ଗଛ ମୂଳେ ନଡ଼ିଆ ଭାଙ୍ଗି ଜଳ ଦବ ଧୂପ କାଠି ଜାଳିବ କଞ୍ଚା କ୍ଷୀର ଦବ ତାରିଣୀ ମା ନାଁରେ ଶିବ ବାବାଙ୍କ ନାଁରେ ସେ ଗଛକୁ ଆଣିବ ଯୋଉ ଲୋକ ଆଣିବ ମୋ ଭଳିଆ ସାପ ଧରିବନି ମଣିଷ ମାରିବନି ବଡ ଲୋକ ହବନି ଜୁଆ ଖେଳିବ ଟଙ୍କା ଜିତିବନି 5 ଜଣକୁ ହାଣିଦେଲେ ଥାନା ବାଲା ଛିଡି ଆପଣ ମାନଙ୍କୁ ଛାଡିବ ନାହିଁ ଘରର ପ୍ରତି 5ଟା ଗୁଣ କରିବ ମୁଁ କହିଦେବି ଅବିକା ଟିକେ ଗଛଟା କହିଦେଉଛି ଶୁଣନ୍ତୁ ଆଜ୍ଞା ଦୟା ଗଛ ମନେ ରଖ ଯୋଉ ଗଛର ପତ୍ରକୁ ଦଳି ଦେଲେ ହାଲୁଆ ହେଇଯାଆନ୍ତି ଦୟା ଗଛର ଚେରକୁ ଆଣିବ ଆପଣ ମାନଙ୍କର ଘରେ ରଖିବ ମାତ୍ର 5ଟା ଗୁଣ କରିବ ହାତରେ ପିନ୍ଧିଛ ସବୁଆଡେ ଯାଉଛ ସାପ ଉପରେ ଗୋଡ ହାତ ପାଦ ନାଗିଯିବ ଏଇ ଭଳିଆ ସାପ କାମୁଡିବନି ଯୋଉ ପିଲାର କାନ ପାଚୁଥିବ ସୋରିଷ ତେଲରେ ବୁଡେଇ ଦବ ଆଜ୍ଞା ତାରିଣୀ ନାଁରେ ଶିବ ନାଁରେ ସେ ତେଲ କାନରେ ଦବ ଆଜ୍ଞା ଛୋଟ ପିଲାଙ୍କର ଡାହାଣୀ ଦୃଷ୍ଟି ଚିହିକା ଚମକା ନଜର ଖୁଣିକିଆ ହେଲେ ଅଣ୍ଟାରେ ଦବ ଝିଅ ବୋହୂ ମାନେ ଖରାପ ସ୍ୱପ୍ନ ଦେଖିଲେ ବାଁ ହାତରେ ପିନ୍ଧିବ ଆଉ ଯୋଡିଏ ଗୁଣ କହିବି ସବୁ ପେଡିର ଡାଲା ଖୋଲି ଦଉଛି ଦେଖ ଯୋଡିଏ ଗୁଣ ବୋଲି ମା ମାଉସୀ ମାନେ ସମସ୍ତେ ଶୁଣନ୍ତୁ ଆଜ୍ଞା ଝିଅ ବାହାଘର କରିଛ ପୁଅ ବାହାଘର କରିଛ ବନ୍ଧୁବାନ୍ଧବ ବାନ୍ଧିଛ ଝିଅ ଦେଇଛ ଝିଅ ଆଣିଛ ଲକ୍ଷ ଲକ୍ଷ ଟଙ୍କା ଡିମାଣ୍ଡ ଦେଇଛ ଯୋଉ ବନ୍ଧୁ ହସିକିରି କଥା କହୁଥିଲା ସେ ବନ୍ଧୁ ଦେଖିଲେ ସାପ ଭଳିଆ ଫ ହଉଛି ଅଶାନ୍ତି ହଉଛି ସ୍ୱାମୀ ସ୍ତ୍ରୀ ଭିତରେ ଅଶାନ୍ତି ବନ୍ଧୁବାନ୍ଧବ ଭିତରେ ଅଶାନ୍ତି ସାଙ୍ଗସାଥି ଭିତରେ ଅଶାନ୍ତି ଶିବଙ୍କ ନାଁରେ ତାରିଣୀଙ୍କ ନାଁରେ ଦଦୟା ଗଛର ଚେରକୁ ଘରେ ରଖନ୍ତୁ ଆଜ୍ଞା ଲାଷ୍ଟ ଗୁଣ କହିଦଉଛି ମନେ ରଖ ବାତ ସୁଆସ ଗ୍ୟାଷ୍ଟ୍ରିକ ଅର୍ଶ ମିହ ଧାତୁ ମଳକଣ୍ଠ ରୋଗ ଆଜ୍ଞା ମାନେ 5 ମଙ୍ଗଳବାର ତାରିଣୀଙ୍କ ନାଁରେ ଆଇଁଷ ଖାଇବେ ନାହିଁ ବାବୁ ମାନେ ଦଦୟା ଗଛର ଚେରକୁ ଧୋଇକିରି ପାଣି ଖାଆନ୍ତୁ ଆଜ୍ଞା